ଯେଉଁ ମାଟିରେ ଗୋପବନ୍ଧୁ ଜନ୍ମ ନେଇଥିଲେ ସେହି ପୁଣ୍ୟ ମାଟିରେ ଆଜି ପୁଣ୍ୟ କଳସ ବୁଲୁଛି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ସେହି ପୁଣ୍ୟ କଳସ ଧରି ପ୍ରତ୍ୟେକଟି ଘର ଦ୍ୱାରରୁ ମଧ୍ୟ ମାଆମାନଙ୍କ ଠାରୁ ସେହି ମୂର୍ତ୍ତିକା ସଂଗ୍ରହ କରୁଛନ୍ତି। ତାଙ୍କ ସହିତ ମଧ୍ୟ ବିଜେପି ଯୁବ ନେତା ଓମପ୍ରକାଶ ମିଶ୍ର ମଧ୍ୟ ରହିଛନ୍ତି। ଯେ ଆମେ ଆଲୋଚନା କରିବା ଆଜ୍ଞା, ଗତକାଲି କଣାସ ବ୍ଲକରେ ମଧ୍ୟ ଆପଣ ଗୋଟିଏ ଅଞ୍ଚଳ ଯାଇକି ସେଇଠି ମଧ୍ୟ ମାଟି ସଂଗ୍ରହ କରୁଥିଲେ, ଆଜି ଗୋଟିଏ ପୁଣ୍ୟ ମାଟି ଯେଉଁଠିକି ଗୋପବନ୍ଧୁ ଦିନ ଜନ୍ମ ନେଇଥିଲେ, ଆଉ ସେହି ସତ୍ୟବାଦୀକୁ ଆପଣ ଆସୁଛନ୍ତି, କେତେ ଗର୍ବିତ ଅନୁଭବ କରନ୍ତି ଏ ମାଟିରେ ଠିଆ ହୋଇ? ଦେଖନ୍ତୁ ଆଜ୍ଞା, ପୁରୀ ଲୋକସଭା ଅଞ୍ଚଳରେ ଆମର 7ଟି ବିଧାନସଭା ଅଛି। 7ଟି ବିଧାନସଭାରେ ଯାଇକି ଆମେ ମାଟି ସଂଗ୍ରହ କାମ କରୁଛୁ। ଆଜି ଆମେ ସତ୍ୟବାଦୀ ଅଞ୍ଚଳରେ ଅଛୁ, ଆଉ ସତ୍ୟବାଦୀର ମାଟି ସାଧାରଣ ମାଟି ନୁହେଁ। ଆପଣ ଜାଣିଛନ୍ତି ସତ୍ୟବାଦୀ ମାଟି ହେଉଛି ଗୋପବନ୍ଧୁଙ୍କ ମାଟି, ଏ ମାଟି ହେଉଛି ଐତିହାସିକ ମାଟି, ଏ ମାଟି ହେଉଛି ଦିଗ୍ଦର୍ଶନ ଦେବାର ମାଟି। ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ, ସତ୍ୟବାଦୀର ଭିନ୍ନ ଭିନ୍ନ ଗ୍ରାମରେ ଯାଇକି ଗ୍ରାମବାସୀମାନେ ଯାହା ନରେନ୍ଦ୍ର ମୋଦି ଆମକୁ ନିର୍ଦ୍ଦେଶିତ କରିଛନ୍ତି କି ଯେଉଁମାନେ ବଳିଦାନୀ ପୁରୁଷ, ଯେଉଁମାନେ ବୀର ପୁରୁଷ, ଯେଉଁମାନେ ଶହୀଦ ପୁରୁଷ, ତାଙ୍କ ପାଇଁ ସମସ୍ତଙ୍କ ଘର ଦାଣ୍ଡରୁ ପବିତ୍ର ମାଟି ଆମେ ନେଇକି ଯିବା ଦିଲ୍ଲୀ ଦରବାରର କର୍ତ୍ତବ୍ୟ ପଥରେ। ଏହି ବୀର ପୁରୁଷମାନଙ୍କ ପାଇଁ ଆମର ବାଟିକା ତିଆରି ହେବ, ଅମୃତ ବାଟିକା। ବହୁତ ଶୁଭେଚ୍ଛାରେ, ବହୁତ ଭଲ ପାଇକି, ବହୁତ ଉର୍ଜାବାନ ହେଇକି, ଆଉ ଖାସ କରିକି ମା ମାଉସୀ ମାନେ କୁଳହୋଳି ପକେଇକି ଦୁବଘାସ, ବରକୋଳି, ଆମର ଚାଉଳ, ମାଟି ସବୁ ଦଉଛନ୍ତି, କେମିତି ଆମର ବୀରପୁତ୍ର ମାନେ ଆଗକୁ ବଢ଼ିବେ। ବାସ୍ତବରେ ଆଜ୍ଞା ମାରାଥନ କାର୍ଯ୍ୟକ୍ରମ ଚାଲିଛି, ଇଏ ବାସ୍ତବରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ପୁରା ପୁରୀ ଲୋକସଭା କଥା କହିବାକୁ ଯାଏ ପ୍ରତ୍ୟେକଟି ଅଞ୍ଚଳ ଆପଣ ଯାଉଛନ୍ତି, ଲୋକଙ୍କ ସମର୍ଥନ ପ୍ରତି ଅଞ୍ଚଳରେ କେମିତି ଦେଖନ୍ତି, ଆଉ ବିଶେଷ ଭାବରେ ସତ୍ୟବାଦୀ ପୁଣ୍ୟ ମାଟିରେ କେମିତି ଦେଖନ୍ତି? ଲୋକଙ୍କ ସମର୍ଥନ ଭାରତବର୍ଷ ପାଇଁ ଅଶେଷ। ଏ ସମର୍ଥନ କୌଣସି ଦଳ ପାଇଁ ନୁହେଁ, ଏ ସମର୍ଥନ କୌଣସି ପାର୍ଟି ପାଇଁ ନୁହେଁ, ଏ ସମର୍ଥନ ରାଜନୀତି ପାଇଁ ନୁହେଁ, ଏ ସମର୍ଥନ ହେଉଛି ଭାରତର ବଳିଦାନୀଙ୍କ ପାଇଁ। ଆଉ ସବୁ ଲୋକ ଜାଣିଛନ୍ତି ଭାରତବର୍ଷ ଆଜି ଆଜାଦ ଅଛି, ଭାରତବର୍ଷ ଆଜି ସ୍ୱତନ୍ତ୍ର ଅଛି ଆମର ବଳିଦାନୀ ପୁରୁଷଙ୍କ ପାଇଁ। ଆଜି ଭାରତବର୍ଷର ଆମର ଯେଉଁ ସୀମା, ସେ ସୀମାକୁ କିଏ ଗାର୍ଡ କରିଛି? ବଳିଦାନୀ ପୁରୁଷମାନେ, ଆମର ସେନା ଗାର୍ଡ କରିଛି। ତ ଆମର ଆଜି ଓଡ଼ିଶାର ନିବାସୀ, ସତ୍ୟବାଦୀର ନିବାସୀ ଆଜି ସଲାମ କରୁଛନ୍ତି, ସେଲ୍ୟୁଟ୍ କରୁଛନ୍ତି ଏହି ଇଣ୍ଡିଆନ ଆର୍ମିକୁ, ଇଣ୍ଡିଆନ ନେଭିକୁ, ଇଣ୍ଡିଆନ ଏୟାରଫୋର୍ସକୁ। ଆଉ ସେମାନେ ସମସ୍ତେ ଜାଣିଛନ୍ତି ଯେହେତୁ ନରେନ୍ଦ୍ର ମୋଦି ଗୋଟେ କାମ ଦେଇଛନ୍ତି, ଭଲ ମନରେ, ଭଲ ନିୟତରେ ଦେଇଛନ୍ତି, ଆମେ ଏ କାମକୁ ପୂର୍ଣ୍ଣ କରିବା। ଆଜ୍ଞା, ଆପଣ ପ୍ରତ୍ୟେକଟି ଘର ଦ୍ୱାରକୁ ଯାଆନ୍ତି, ମା ମାନେ ଅପେକ୍ଷା କରିଥାନ୍ତି, ସେ ମୁହୂର୍ତ୍ତଟା କେମିତି ଥାଏ? ଗୋଟିଏ ବନ୍ଦେଇ ଦବା, ଆପଣଙ୍କ କଳସକୁ ଟିକେ ମୁଣ୍ଡରେ ରଖିଦବା, ଯେ ସତେ ଯେମିତି ମନକୁ ଗର୍ବ ଅନୁଭବ କରନ୍ତି, ସେ ମୁହୂର୍ତ୍ତଟା କେମିତି? ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶାର ସଂସ୍କୃତି, ଗୋଟେ ଅଦ୍ଭୁତ ସଂସ୍କୃତି, ଗୋଟେ ବିରାଟ ସଂସ୍କୃତି। ଆପଣ କାହା ଘରକୁ ବି ଯାଆନ୍ତୁ, ମା ମାଉସୀ ମାନେ ଯେଉଁଭଳି ଭାବେ ଥାଳି କିମ୍ବା କୁଲାରେ ସଜେଇକି ରଖିଥାନ୍ତି, ଚାଉଳଟିକି ରଖିଥାନ୍ତି, ଦୁବଟିକି ରଖିଥାନ୍ତି, ଧୂପଟିକି ରଖିଥାନ୍ତି, ବରକୋଳିଟି ରଖିଥାନ୍ତି, ଦୀପଟିକି ରଖିଥାନ୍ତି, ମାଟିଟିକି ରଖିଥାନ୍ତି, ଆଉ ସେ ଯେଉଁ ଭାଓ ସବୁଠୁ ଉଚ୍ଚରେ ହେଉଛି ତାଙ୍କର ଭାଓ, ସେ ଯେଉଁ ଭାଓମୂର୍ତ୍ତି ମା ମାନଙ୍କର, ଆମେ ସବୁ ତାଙ୍କ ମୁଣ୍ଡିଆ ମାରୁଛୁ, ତାଙ୍କୁ ତାଙ୍କ ଚରଣ ଛୁଇଁକି ତାଙ୍କର ଆଶୀର୍ବାଦ ନେଉଛୁ, ଆଉ ଉଳୁହୁଳି ପକେଇକି ଆମର ଯେଉଁ ଟ୍ରେଡିସନାଲ ତରିକା ଅଛି, ଆମର ଯେଉଁ ସଂସ୍କୃତି ଅଛି, ସେଇଥିରେ ସେମାନେ ବୀରପୁରୁଷମାନଙ୍କୁ ବନ୍ଦେଇ ଦେଉଛନ୍ତି। ଇଏ ବହୁତ ବିରାଟ କଥା, ଏ ଯେଉଁ ଭାବ ବିଭୋଳତା ଆମେ ଦେଖୁଛୁ ଆମର ମା ଭଉଣୀଙ୍କ ଭିତରେ, ମୁଁ ତାକୁ କୋଟି ସହ ନମନ କରୁଛି। ଆଜ୍ଞା, ଖରା ପୁରା ତାତି ଯେ ସହିବା ସମ୍ଭବ ନୁହେଁ, ତାରି ଭିତରେ କଳସ ଧରିଲେ ଖରାକୁ ଖାତିର ପଡ଼ୁନି, ଯେ ବାସ୍ତବରେ ଲୋକଙ୍କ ପାଖକୁ ଭେଟିବା ସେ ପୁଣ୍ୟ କାମ ନିଜକୁ ନିୟୋଜିତ। ଦେଖନ୍ତୁ, ଆଜି ମୋ ସାଙ୍ଗରେ ଓମ ଭାଇ ବି ବୁଲୁଛନ୍ତି, ମୁଁ ବି ବୁଲୁଛି। ଆଜି ମୋର ହାରାହାରି ଗୋଟେ ମାସ ହେଇଗଲାଣି, ପାଦରେ ଆମର ଛାଲା ପଡ଼ିଗଲାଣି, ଆମେ ସବୁ ପୋଡ଼ିଗଲୁଣି ସୂର୍ଯ୍ୟରେ, କିନ୍ତୁ ତଥାପି ଆମେ ଜାଣିପାରୁନୁ କି ଆମେ ମାଡ଼ି ଚାଲିଛୁ କାହିଁକି, କାହିଁକି ଆମ ଭିତରେ ବି ଗୋଟେ ଦେଶଭକ୍ତିର ଭାବ ଆସିଯାଇଛି। ଲୋକଙ୍କର ଯେଉଁ ଭଲ ପାଇବା ଦେଖିକି, ଲୋକଙ୍କର ଏଇ ଯେଉଁ ଉର୍ଜା ଦେଖିକି ଆମେ ମଧ୍ୟ ଉର୍ଜା ପ୍ରାପ୍ତ କରୁଛୁ। ଆଜି ମୋତେ ଲାଗୁଛି ଏବେ 3:30 ହେଲାଣି, କିନ୍ତୁ ଏବେ ବି କେହି ଖାଇନାହାନ୍ତି। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ପଚାରନ୍ତୁ, କେହି ଜଳଖିଆ ଖାଇନାହାନ୍ତି, କେହି ଏବେ ଲଞ୍ଚ ଖାଇନାହାନ୍ତି, କିନ୍ତୁ ସମସ୍ତେ ମାଡ଼ି ଚାଲିଛନ୍ତି, ସମସ୍ତେ ମଧ୍ୟ ଭୁଲି ଯାଇଛନ୍ତି ତାଙ୍କୁ ଭୋକ ଲାଗୁଛି। କାହିଁକି, କାହିଁକି ଇଏ ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମ, ଇଏ ଗୋଟେ ଅଦ୍ଭୁତ ଧରଣର ଭାବ, ସମସ୍ତେ ଭାବ ବିହୂଳ ହେଇକି ମାଡ଼ି ଚାଲିଛନ୍ତି। କଷ୍ଟକୁ ଖାତିର ପଡ଼ୁନି, ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ କଥା ହେଉଛି। ଆପଣ ଜାଣିଛନ୍ତି ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ଇଏ ଭୋଗର ମାଟି ନୁହେଁ। ଯେତେବେଳେ ମାଟି ଏବଂ ମା ମାଟିର କଥା ପଡ଼େ, ସେତେବେଳେ ଏଠି ସାଧାରଣ ଲୋକଙ୍କ ଭିତରେ ଉନ୍ମାଦନା, ଯେଉଁ କଥା ଏବେ ସମ୍ବିତ ଭାଇ କହୁଥିଲେ ଯେ ସକାଳୁ ବୁଲୁଛୁ, 10ଟା ବେଳୁ ବୁଲୁଛୁ, ଏ ଭାଇମାନେ ସମସ୍ତେ ବୁଲୁଛନ୍ତି, ଏପର୍ଯ୍ୟନ୍ତ ଖାଇନାହାନ୍ତି, କେହି କେହି ଟିକେ ଜଳଖିଆ ଟିକେ କରୁନାହାନ୍ତି, କେଉଁଠି ଟିକେ କାହା ଦାଣ୍ଡରେ କାହା ଘରୁ ଟିକେ ପାଣି ପିଇ, କାହା ଘରୁ ଟିକେ ଲେମ୍ବୁ ପାଣି ଟିକେ ପିଇ, ଏମିତି ଚାଲିଛି। ଇଏ ଅଭୂତପୂର୍ବ ଆଗ୍ରହ ଲୋକଙ୍କର ଏ ମାଟି ପାଇଁ, ତେଣୁକରି ଆଜି ଏ ଯେଉଁ ତ୍ୟାଗ କଥା ପଡ଼ିଛି, ଅମୃତ ବାଟିକା କଥା, ଯେଉଁ କଥା ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାରେ ଦେଶ ପାଇଁ ଏକ ସମ୍ମାନ କଥା, ଯେ
ପ୍ରତ୍ୟେକ ଶହୀଦର ଉଦ୍ଦେଶ୍ୟରେ ଅମୃତ ବାଟିକା ଏ ମାଟିରୁ ଯିଏ ଶହୀଦ ହେଇଛନ୍ତି ତାଙ୍କୁ ବି ସେଠି ଶ୍ରଦ୍ଧାଞ୍ଜଳି ଦେଇହେବ। ଏ କଥା ଏବଂ ଏ ସ୍ୱର ଏବଂ ଏ ପବିତ୍ର ବାର୍ତ୍ତା ଘରେ ଘରେ ପହଞ୍ଚାଇବାର ଦାୟିତ୍ୱ ସମ୍ବିତ ଭାଇ ନେଇଛନ୍ତି ଏବଂ ସମ୍ବିତ ଭାଇଙ୍କ ସହିତ ଆମେ ସମସ୍ତେ ଅଛୁ। ଏ କାର୍ଯ୍ୟକୁ କିଭଳି ଭାବେ ସଫଳ କରିବା ପାଇଁ ଏବଂ ଲୋକଙ୍କର ପ୍ରତ୍ୟେକଟି ଘରୁ କିଭଳି ଭାବେ ମାଟି ସଂଗ୍ରହ କରି ନେଇକି ଦିଲ୍ଲୀରେ ଅମୃତ ବାଟିକା ପାଇଁ ପ୍ରସ୍ତୁତି ହେବ ସତ୍ୟବାଦୀ ମାଟି, ସେଥିପାଇଁ ଆମେ ସମସ୍ତେ ଉଦ୍ୟମରତ ଅଛୁ। ଏଇ ମାଟିର ବି ଏଇ ପୁଣ୍ୟ ମାଟିର ବି ଆପଣ ଜଣେ ପୁଅ, ଯେତେବେଳେ ଆପଣଙ୍କ ଗାଁର ଆପଣଙ୍କ ଅଞ୍ଚଳର ମାଟି ଯାଉଛି ଦିଲ୍ଲୀ ଦରବାରକୁ, ସେଠି ଗୋଟିଏ ପୁଣ୍ୟ କାର୍ଯ୍ୟ ନିୟୋଜିତ କରାଯିବ, ନିଜକୁ ଏ ମାଟିର ପୁଅ ହିସାବରେ କେତେ ଗର୍ବ ଲାଗେ? ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆପଣ ଦେଖନ୍ତୁ, ଯଦି ଗୋଟେ ଉଦାହରଣ ନେବେ, ଆପଣ ଯଦି କେବେ ବିଦେଶ ଯିବେ କି ବିଦେଶ କଥା ଛାଡ଼ନ୍ତୁ, ଯଦି ଆପଣ ବାହାର କୌଣସି ରାଜ୍ୟକୁ ଯିବେ, ସେଠି ଯେତେବେଳେ ଆପଣ ଗୋଟେ ଓଡ଼ିଆ ଭାଇଟେ ଗୋଟେ ମିଳିଯିବ, ଟିକେ ଓଡ଼ିଆରେ ଦ୍ୱିପଦ କଥା ହେବା ପାଇଁ ହିନ୍ଦୀ କଥାବାର୍ତ୍ତା ହେବା ଭିତରେ ଭାରି ଖୁସି ଲାଗେ। ଆରେ ମୋ ଓଡ଼ିଆ ଭାଇଟା ଏଠିରେ ଅଛି, ମୁଁ ତା ସାଙ୍ଗରେ ଟିକେ ଭଲରେ କଥା ହେବା ପାଇଁ ବି ମଜା ଲାଗେ। ବିଦେଶ ଯେତେବେଳେ ଯାଉ, ଆମକୁ କେତେବେଳେ ଆମ ଭାରତବର୍ଷର ଯଦି କେଉଁ ଲୋକ ମିଳିଗଲା, ଓହ କି ଆନନ୍ଦ ସେ ମନ ଭିତରେ, ଯେ କାହା ସାଙ୍ଗରେ ଟିକେ ମନ ଖୋଲିକି କଥା ହେଇ ହଉନଥିବ, ସେ ଗୁଜୁରାଟରୁ ହଉ, ସେ ଦିଲ୍ଲୀରୁ ହଉ, ସେ ଓଡ଼ିଶାରୁ ହଉ, କି ଗୋଟେ ଭାରତବର୍ଷରୁ ଗୋଟେ ମିଳିଗଲେ ଯେଉଁ ଆନନ୍ଦ ଲାଗେ, ସେ ଆନନ୍ଦ ଏ ଅମୃତ ବାଟିକାରେ ମିଳିବ। ଯେ ମୋ ମାଟି ମୋ ଗର୍ବ, ମୋ ଦେଶରେ ଯାଇକି ଅମୃତ ବାଟିକାରେ ଏ ବୀର ଶହୀଦ ମାନଙ୍କ ଲାଗି ତ୍ୟାଗର ମାଟି ଯାଇକି ଲାଗିବ। ନିଶ୍ଚିତ ଭାବରେ ଇଏ ଥିଲା ପ୍ରତିକ୍ରିୟା। ବାସ୍ତବରେ ବିଜେପି ନେତା ଓମ ପ୍ରକାଶ ମିଶ୍ର ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ପ୍ରତିକ୍ରିୟା ଥିଲା ଯେ ବାସ୍ତବରେ ଇଏ କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଇଏ କଳସରେ ବା ଇଏ ପୁଣ୍ୟ କଳସରେ ମାଟି ଟିକେ ପକାଉଛନ୍ତି ଏବଂ ସମସ୍ତେ ନିଜକୁ ଗୌରବାନ୍ୱିତ ମଧ୍ୟ ମନେ କରୁଛନ୍ତି। ସତ୍ୟବାଦୀରୁ ଅମର ଶତପଥୀ, କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।